ସମସ୍ତଙ୍କୁ ହୋଲିର ଅଭିନନ୍ଦନ। ଆଜି ଦିନଟି ଆମେ ଖୁବ୍ ଧୁମଧାମରେ ପରସ୍ପରକୁ ରଙ୍ଗ ବୋଳାବୋଳି ହୋଇ ପାଳନ କରୁଛେ। କିନ୍ତୁ ହୋଲିକୁ କାହିଁକି ଆମେ ପାଳନ କରି ଆସୁଛେ, ତା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ହୋଲି ଆମେ ଏଥିପାଇଁ ପାଳନ କରି ଆସୁଛେ, ଅସୁରମାନଙ୍କର ରାଜା ହିରଣ୍ୟକଶ୍ୟପ ଥିଲେ, ତାଙ୍କର ପୁତ୍ର ପ୍ରହ୍ଲାଦ ଥିଲେ। ପ୍ରହ୍ଲାଦ ବିଷ୍ଣୁଙ୍କର ଭକ୍ତ ଥିଲେ। ହିରଣ୍ୟକଶ୍ୟପ ବାରମ୍ବାର ମନା କରିବା ସତ୍ତ୍ୱେ ପ୍ରହ୍ଲାଦ ସବୁବେଳେ ବିଷ୍ଣୁଙ୍କୁ ପୂଜା କରୁଥିଲେ। ସେଥିପାଇଁ ହିରଣ୍ୟକଶ୍ୟପ ବାରମ୍ବାର ପ୍ରହ୍ଲାଦକୁ ମାରିବା ପାଇଁ ବିଫଳ ହୋଇଥିଲେ। ତାପରେ ସେ ତାଙ୍କର ଭଉଣୀ ହୋଲିକାଙ୍କୁ, ଯେ କି ଶିବଙ୍କ ଦ୍ୱାରା ପ୍ରାପ୍ତ ଏକ ଚାଦର ପାଇଥିଲେ, ଯୋଉ ଚାଦର କି ତାଙ୍କୁ ଅଗ୍ନିରୁ ରକ୍ଷା କରିବ, ସେଥିପାଇଁ ହିରଣ୍ୟକଶ୍ୟପ ଭଉଣୀକୁ ପ୍ରହ୍ଲାଦଙ୍କ ସହିତ ଅଗ୍ନିରେ ପୋଡ଼ିବା ପାଇଁ କହିଥିଲେ। ଯାହା ସେ ଭାବିଥିଲେ ତାଙ୍କର ପୁତ୍ର ପୋଡ଼ିଯିବ ଏବଂ ହୋଲିକା ବଞ୍ଚିଯିବେ। କିନ୍ତୁ ଫଳ ଅଲଗା ହେଇଥିଲା। ପବନ ହେଇକି ପ୍ରହ୍ଲାଦଙ୍କୁ ସେଇ ଚାଦର ଘୋଡ଼ି ହେଇଯାଇଥିଲା। ଫଳରେ ହୋଲିକାଙ୍କର ଅଗ୍ନିରେ ମୃତ୍ୟୁବରଣ ଘଟିଥିଲା। ହୋଲିକାଙ୍କ ମୃତ୍ୟୁକୁ ଆମେ ହୋଲି ରୂପେ ଖୁବ୍ ଧୁମଧାମରେ ପାଳନ କରି ଆସୁ। ସେଇଦିନ ନକାରାତ୍ମକ ଶକ୍ତିର ଅଗ୍ନିରେ ଝାସ ହୋଇଥିଲା ଏବଂ ପଜିଟିଭର, ସକାରାତ୍ମକର ବିଜୟ ହୋଇଥିଲା। ସମସ୍ତେ ଆମେ ଚେଷ୍ଟା କରିବା ସକାରାତ୍ମକ ଚିନ୍ତାଧାରା ଭିତରେ ରହି ଏକ ନୂଆ ସକାରାତ୍ମକ ଜୀବନ ଆରମ୍ଭ କରିବା।